ଗାଧୋଇବା ପରେ ଓଦା କପଡ଼ା ଗାଧୁଆ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ସମ୍ମାନ ହାନି ହେବାର ସମ୍ଭାବନା ଦେଖା ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ସ୍ତ୍ରୀ ଲୋକମାନେ ଗାଧୋଇବାର ତୁରନ୍ତ ପରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମନରେ ଖରାପ ଭାବନା ଆସିବା ସହିତ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ଠାକୁର ଘରେ ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ଏପରି ରଖିବା ଉଚିତ ଯେପରି ଗୋଟିଏ ଠାକୁରଙ୍କ ଦୃଷ୍ଟି ଅନ୍ୟ ଠାକୁରଙ୍କ ଉପରେ ନ ପଡ଼େ। ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଠାକୁର ଘରେ କେବେ ବି ଠାକୁରଙ୍କ ମୁହଁ ଘୋଡ଼ାଇ କରି ରଖିବା ଉଚିତ ନୁହେଁ ଏବଂ ଠାକୁର ଘର ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର କେବେ ବି 3 ମାସରୁ ଅଧିକ ସମୟ ଖାଲି ରଖିବା ଉଚିତ ନୁହେଁ ଏବଂ ଘରର ଭଣ୍ଡାର ଘର କେବେ ବି ଖାଲି ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଘରୁ କୌଣସି କାର୍ଯ୍ୟରେ ସମସ୍ତ ପରିବାର ଯାଉଥାନ୍ତି ତେବେ ଠାକୁର ଘର କେବେ ବି ତାଲା ପକାଇ ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ ଆରତି ନେବା ଅନୁଚିତ। ତାପରେ ଦର୍ଶକ ବନ୍ଧୁ, ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଗର୍ଭବତୀ ମହିଳା ଶିବଲିଙ୍ଗ ସ୍ପର୍ଶ କରିବା ଅନୁଚିତ। ତାପରେ ଦର୍ଶକ ବନ୍ଧୁ, ସ୍ତ୍ରୀ ଲୋକମାନେ ମନ୍ଦିରରେ ନଡ଼ିଆ ବାଡ଼ାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ରଜସ୍ୱାଲା ମହିଳାମାନେ ମନ୍ଦିରରେ ପ୍ରବେଶ କରିବା ଅନୁଚିତ। ତାପରେ ଦର୍ଶକ ବନ୍ଧୁ, ମନ୍ଦିରରେ ଦୀପ ଜଳାଇବା ସମୟରେ କେବେ ବି ଅନ୍ୟର ଦୀପରେ ନିଜ ଦୀପ ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ମହିଳାମାନେ କେବେ ବି ହନୁମାନଙ୍କୁ ଏବଂ ଶନିଦେବଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ ଏବଂ ମନ୍ଦିରରେ ମହିଳାମାନଙ୍କୁ ଭିଡ଼ରେ ଠେଲାପେଲା କରିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ପୂଜା କରିବା ସମୟରେ ମୁଣ୍ଡକୁ ବସ୍ତ୍ର ଦ୍ୱାରା ଘୋଡ଼ାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଚଞ୍ଚଳ ମନ ସ୍ଥିର ହେବା ସହିତ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସୂର୍ଯ୍ୟଙ୍କୁ ଜଳଦାନ କରିବା ଦ୍ୱାରା ହୃଦରୋଗ, ଚକ୍ଷୁ ରୋଗ, ହାଡ଼ଜନିତ ସମସ୍ୟା ଏବଂ ପାଚନତନ୍ତ୍ର ସମସ୍ୟା ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ଏବଂ ଏକାଦଶୀ ବ୍ରତ କରିବା ସହିତ ମହାଦେବଙ୍କୁ ପୂଜା କରିବା ଦ୍ୱାରା ଚନ୍ଦ୍ରଦୋଷ ଦୂର ହୋଇଥାଏ ଏବଂ ମାନସିକ ରୋଗ, ଭୟ ଏବଂ ଅତ୍ୟଧିକ ନିଦ୍ରାଜନିତ ସମସ୍ୟା ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ମଙ୍ଗଳବାର ବ୍ରତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଘଟଣା ଜନିତ ସମସ୍ୟା ଦୂର ହେବା ସହିତ ଉଚ୍ଚ ରକ୍ତଚାପ ଏବଂ ରକ୍ତ ସମ୍ପର୍କିତ ରୋଗ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଚର୍ମ ରୋଗ ସହିତ ସଂକ୍ରାମକ ରୋଗ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହଳଦୀର ତିଲକ ଲଗାଇବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରିବା ଦ୍ୱାରା ଗୁରୁ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ କ୍ୟାନ୍ସର, କାମଲ ରୋଗର ଏବଂ ପେଟ ସମ୍ପର୍କିତ ରୋଗ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, 2 ପ୍ରହର ଖାଦ୍ୟ ଖାଇବା ସମୟରେ ଦହି ଖାଇବା ଉଚିତ। ଏହାଦ୍ୱାରା ଶୁକ୍ର ଦୋଷ ଦୂର ହୋଇଥାଏ ଏବଂ ମଧୁମେହ ସମସ୍ୟା, ନେତ୍ର ଜନିତ ସମସ୍ୟା ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସ୍ନାତିକ ଭୋଜନ କରିବା ସହିତ ସକାଳୁ ଓସ୍ତ ଗଛ ମୂଳରେ କିଛି ସମୟ ବସିବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ ଏବଂ ଶରୀର ବିକୃତ ସମସ୍ୟା, ଜଟିଳ ରୋଗ ଏବଂ ସ୍ନାୟୁ ଜନିତ ସମସ୍ୟା ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଦେହରେ ଚନ୍ଦନ ଅତର ଲଗାଇବା ସହିତ ସାତ୍ୱିକ ଭୋଜନ କରିବା ଦ୍ୱାରା ରାହୁ ଦୋଷ ଦୂର ହୋଇଥାଏ ଏବଂ ବେକରେ ତୁଳସୀ ମାଳି ପିନ୍ଧିବା ଦ୍ୱାରା ଅଚିହ୍ନା ରୋଗ ଭଲ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଧ୍ୟାନ କରୁଥିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ରଖିଲେ ଘର ପରିବେଶ ଶାନ୍ତିପୂର୍ଣ୍ଣ ରହିଥାଏ। ତାପରେ ଦର୍ଶକ ବନ୍ଧୁ, ବ୍ୟବସାୟରେ କିଛି ସମସ୍ୟା ହେଉଥିଲେ ଶନିବାର ଦିନ ଲେମ୍ବୁକୁ 4 ଭାଗ କରି 21ଟି ଗୋଲମରିଚ ଓ 7ଟି ଲବଙ୍ଗକୁ ପ୍ରତିଷ୍ଠାନର କୌଣସି କୋଣରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ମାନସିକ ପୂରଣ ହେଉନଥାଏ ତେବେ ଗୁରୁବାରରେ 7 ଖଣ୍ଡ ହଳଦୀ
ଗୁଡ଼ ଓ 1 ମୁଦ୍ରାକୁ ହଳଦିଆ କପଡ଼ାରେ ବାନ୍ଧି ନିର୍ଜନ ସ୍ଥାନରେ ପକାଇବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଦିନ ସମୟରେ ଭୋଜନ କରିବା ପୂର୍ବରୁ ଯଦି ଛିଙ୍କ ଆସେ ତେବେ ଶୁଭ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଡଙ୍ଗା ଉପରେ ବସିଥିବା ଲାଫିଂ ବୁଦ୍ଧଙ୍କ ମୂର୍ତ୍ତି ଘରେ ରଖିବା ଦ୍ୱାରା ଉନ୍ନତିର ମାର୍ଗ ଖୋଲିଥାଏ। ଘରେ ଯଦି କେବେ ଧଳା ବିଲେଇ ଆସେ ତେବେ ଶୁଭପ୍ରଦ ହୋଇଥାଏ ଓ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମଧ୍ୟ ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନଥାଏ ତେବେ ଅଠାର ଗୁଲା କରି ତାଙ୍କ ମୁଣ୍ଡ ଚାରିପାଖରେ 3 ଥର ବୁଲାଇ ଗାଈକୁ 3 ଥର ଖୁଆଇବା ଦ୍ୱାରା ଶରୀର ଆରୋଗ୍ୟ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ଦକ୍ଷିଣ ଦିଗରେ ହନୁମାନଙ୍କ ଫଟୋ ଲଗାଇବା ଉଚିତ କିମ୍ବା ଘର ଦୁଆର ମୁହଁ ଯଦି ଦକ୍ଷିଣାଭିମୁଖ ହୋଇଥାଏ ତେବେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମହାଦେବଙ୍କୁ ପରିବାର ସହିତ ପୂଜା କରିବା ଦ୍ୱାରା ଏବଂ ନିଜ ପରିବାର ସଦସ୍ୟଙ୍କ ନିରୋଗୀ ରହିବାର କାମନା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ଭୀମ୍ ତଳେ କେବେ ବି ବସିବା କିମ୍ବା ଶୋଇବା ଉଚିତ ନୁହେଁ। ସେଠାରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ଶରୀର ରୋଗଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ମଧ୍ୟଭାଗ ସବୁବେଳେ ଖାଲି ରହିବା ଉଚିତ କିମ୍ବା କୌଣସି ଓଜନଦାର ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇପାରିନଥାଏ। ତାପରେ ଦର୍ଶକ ବନ୍ଧୁ, ସୁନାର ଦୀପରେ ସୂର୍ଯ୍ୟ ଓ ଗୁରୁ ଗ୍ରହଙ୍କ ବାସ ହୋଇଥାଏ। ତେଣୁ ସୁନାର ଦୀପ ଜଳାଇବା ଦ୍ୱାରା ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଚାନ୍ଦିର ଦୀପରେ ଶୁକ୍ର ଓ ଚନ୍ଦ୍ର ନିବାସ କରିଥାନ୍ତି। ତେଣୁ ଏହି ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହ ଧନର ଅଭାବ ହୁଏ ନାହିଁ। ତାପରେ ଦର୍ଶକ ବନ୍ଧୁ, ଶନିବାର ଓ ମଙ୍ଗଳବାର ଦିନ ବିରି ଭିଜାଇ ଲୁହା ବା ଷ୍ଟିଲର ଦୀପରେ ସୋରିଷ ତେଲ ଦେଇ ଜଳାଇବା ଦ୍ୱାରା ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ଶୁଭ ମୁହୂର୍ତ୍ତରେ କଳା ହଳଦୀ ଖଣ୍ଡେ ଆଣି ଘରେ ବା ଦୋକାନରେ ପଇସା ରଖୁଥିବା ଜାଗାରେ ରଖିଲେ ଲାଭପ୍ରାପ୍ତ ହୁଏ। ତାପରେ ଦର୍ଶକ ବନ୍ଧୁ, ଯଥା ସମ୍ଭବ କିନ୍ନରଙ୍କୁ ସହାୟତା କରିବା ଉଚିତ ଓ ତାଙ୍କଠାରୁ ମୁଦ୍ରାଟିଏ ଆଣି କ୍ୟାସ୍ ବାକ୍ସରେ ରଖିବା ଦ୍ୱାରା ବ୍ୟବସାୟରେ ଲାଭପ୍ରାପ୍ତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଗୋଟିଏ ନାଲି ସୂତା କପଡ଼ାରେ ନଡ଼ିଆ ବାନ୍ଧି ନଦୀରେ ପ୍ରବାହିତ କରିଲେ ମନସ୍କାମନା ପୂରଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୁକ୍ଳପକ୍ଷ ଶନିବାର ଦିନ ଏବଂ ବଂଶୀରେ ଚିନି ଭର୍ତ୍ତି କରି ନିର୍ଜନ ସ୍ଥାନରେ ପୋତିବା ଦ୍ୱାରା ରୋଜଗାର ପ୍ରାପ୍ତି କରାଯାଇଥିବା ମନସ୍କାମନା ପୂରଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ବରଗଛର ପତ୍ରରେ ଇଚ୍ଛା ଲେଖି ନଦୀରେ ଭସାଇବା ଦ୍ୱାରା ମଙ୍ଗଳକାରୀ ହେବା ସହ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ଠାକୁରଙ୍କୁ ପୂଜା କରିବା ସମୟରେ ବେଲପତ୍ରରେ ଚନ୍ଦନ ଲଗାଇ ସଂକଳ୍ପ ଲଗାଇ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ଗାଧୋଇବା ପରେ ତମ୍ବା ପାତ୍ରରେ ଜଳ ନେଇ ତୁଳସୀ ଗଛରେ ଅର୍ପଣ ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ।